ଏବେ ଆମେ ଗୋବିକୁ କାଟିକି ତା ପାଖୁଡ଼ାରୁ ଅଲଗା କରିଦେବା। ଏବେ ଆମେ ଗୋବିକୁ ଛୋଟ ଛୋଟ ପିସ୍ କରି କାଟିବା। ତାପରେ ଆମେ ଗୋବିକୁ ଗୋଟେ ବଡ଼ ବୋଲରେ ନେଇକି ସେଥିରେ କିଛି ଲୁଣ ଦେବା। ତାପରେ କିଛି ହଳଦୀ ଦେବା। ତାପରେ କିଛି ପାଣି ଦେଇକି ତାକୁ ଭଲ ଭାବରେ ପାଣିରେ ଭିଜେଇ ଦେବା। କାହିଁକିନା ସେଥିରେ ବହୁତ ଗୁଡ଼ାକ ପୋକ ରହୁଥାଏ। କାହିଁକିନା ଗୋବିର ପୋକ କଚଡ଼ା କିଛି ଥାଏ ତ ସେଇଟା ସଫା ହେଇଯାଏ। ତ ଆମେ ତାକୁ ଭଲ ଭାବରେ ପାଣିରେ ଭିଜେଇ ଦେବା 10-15 ଦିନ। दुईटा अंडा नहीं अबे आमे किसी व्हाइट पेपर नवा किसी लुण लगा भल भाव गोलैबा। तापर आमे मैदा नवा किसी आमे अल्प मैदा नहीं तो भल भाव गोलैबा। कॉर्नफ्लावर नवा भल भाव गोलैबा। आम अल्प किसी पानी नवा तो भल भाव गोलैबा। भल भाव गोल सारी ये आम कटा हो गोभी थिला सेटा हम एथरे पकेइबा। ताको भल भाव गोलाई दवा। फूल को गोला सरी
ଏବେ କଢ଼େଇରେ ଛାଣିବା। ଏବେ ଗ୍ୟାସ୍ ଅନ୍ ହେଇଯାଇଛି। ଏବେ କଢ଼େଇ ବସାଇବା। କଢ଼େଇ ଗରମ ହୋଇଯାଇଛି। ଏବେ ତେଲ ଦେବା। ଗରମ ହେଇଯାଇଛି। ଏବେ ତେଲରେ ପକାଇବା। ହେଇଯାଇଛି। ଏବେ ଆମେ ବାହାର କରିନେବା ବଡ଼ ପ୍ଲେଟ୍ରେ। ଏବେ ଆମେ ଗ୍ୟାସ୍ ଅନ୍ କରିବା। କଢ଼େଇରେ କିଛି ଆମେ ତେଲ ନେଉଛେ। ଆଉ ଅଳ୍ପ କିଛି ତେଲ ନେବା। ଏବେ ଆମେ ନେବା ରସୁଣ, ଯେଉଁ 50 ଗ୍ରାମ ରସୁଣ ନେବା, ଯେଉଁ କିମା କରିଥିଲେ। ତାପରେ ଆମେ ନେବା ଅଦା, ଯେଉଁ କିମା କରିଥିଲେ 50 ଗ୍ରାମ ଅଦା କିମା ନେବା। ତାପରେ 10-15 ପିସ୍ ଆମେ କଞ୍ଚା ଲଙ୍କା କାଟିଥିଲୁ, କାହିଁକିନା ଆମକୁ ସ୍ପାଇସି ଅଧିକ ଦରକାର, ସେଥିପାଇଁ ଆମେ କଞ୍ଚା ଲଙ୍କା ଅଧିକ କାଟିଲୁ। ଆପଣଙ୍କୁ ଯଦି କମ୍ କଞ୍ଚା ଲଙ୍କା ଦରକାର ତ ଆପଣ କମ୍ ବି ଦେଇପାରିବେ। ତାପରେ ଆମେ ପିଆଜ ନେବା, ଯେଉଁ ଅଦା କାଟିକି ଖୋଲି ଦେଇଥିଲେ ସେ ଅଦା କଟା ପିଆଜ ନେବା, ଫାଳ ପିଆଜ। ଆମେ 200 ଗ୍ରାମ ଫାଳ ପିଆଜ ନେଉଛୁ। ଆପଣ ଚାହିଁଲେ କମ୍ ବି ନେଇପାରିବେ, ବେଶୀ ବି ନେଇପାରିବେ। ତାପରେ ଆମେ ଶିମଲା ମିର୍ଚି ନେଇଛୁ 150 ଗ୍ରାମ। ଆଉ ଭଲ ଭାବରେ ଫ୍ରାଏ କରିବା। ଆମେ ଭଲ ଭାବରେ ଆମେ ତାକୁ ଫ୍ରାଏ କରି ନେଇଛେ, ପିଆଜ, ଶିମଲା ମିର୍ଚି ଆଉ ଲଙ୍କା ଯେଉଁ ପଡ଼ିଥିଲା। ତାପରେ ଆମେ ଏଥିରେ ଅଳ୍ପ କିଛି 150 ଗ୍ରାମ ପାଣି ଦେବା। ଆମେ ତାପରେ ଆମେ ହ୍ୱାଇଟ୍ ପେପର ଦେବା। ତାପରେ ବ୍ଲାକ୍ ପେପର ଦେବା। ଟେଷ୍ଟ ହିସାବରେ ଆମେ ଲୁଣ ଦେବା। ତାପରେ ଆମେ ସୋୟା ସସ୍ ଦେବା। तापर चिली सॉस दवा। ଆମେ प्राइमरी चिली सॉस नहीं आप चाहिए भी को ब्रांडर भी यूज कर पारे।
ଆଉ ଅଳ୍ପ କିଛି ଟମାଟୋ ସସ୍ ନେବା। ତାପରେ ଆମେ ଲଙ୍କା ପାଉଡ଼ର ନେବା କିଛି। ଆପଣ ଚାହିଁଲେ ବେଶୀ ବି ନେଇପାରିବେ, କମ୍ ବି ନେଇପାରିବେ। ଆମେ କାହିଁକିନା ଆମେ କମ୍ ନେବା। ତାପରେ ଆମେ କିଛି ଗରମ ମସଲା ନେବା। ଏହାର ଫ୍ଲେଭର ପାଇଁ ଆମେ କିଛି ଧନିଆ ପତ୍ର ନେବା। ଭଲ ଭାବରେ ମିକ୍ସ କରିବା। ଆମର ମସଲା ରେଡ଼ି ହେଇଯାଇଛି। ଆଉ ଯେଉଁ କୋବି ଗୁଡ଼ା ଆମେ ଛାଣିକି ରଖିଥିଲୁ ଏବେ ସେଥିରେ ଆମେ ଆଡ଼୍ କରିବୁ। ଭଲ ଭାବରେ ଆମେ ମିକ୍ସ କରିବା ତାକୁ। ଏବେ ଆମର ଚିଲି କୋବି ପ୍ରସ୍ତୁତ ହେଇଯାଇଛି। ଆପଣ ବି ଘରେ ବନେଇ ପାରିବେ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଘରେ ଆପଣ ବନେଇକି ନିହାତି ଟ୍ରାଏ କରିବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଥାଏ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିବେ। ମୋର ଚିଲି କୋବି ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି।